ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ସମସ୍ୟା ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ଦିନ ସକାଳ ସମୟରେ ଯେକୌଣସି ଛାତ କିମ୍ବା ଚାଳ ଉପରେ ବସି କାକମାନେ ରାବ କରନ୍ତି। କିଛି ଲୋକ କାକମାନଙ୍କ ରାବକୁ ବିରକ୍ତି ଭାବ ଆଣୁଥିବେ ସତ, କିନ୍ତୁ କାକଶାସ୍ତ୍ର ଅନୁସାରେ କାକମାନେ ସକାଳ ସମୟ ରାବ କରିବା ଦ୍ୱାରା ସେମାନେ ଆମ ପାଇଁ କିଛି ସଂକେତ ବା ବାର୍ତ୍ତା ଆଣିଥାନ୍ତି। ତ ଘରର କେଉଁ ଦିଗରେ ବସି କାକ ରାବ କଲେ କେଉଁ ବାର୍ତ୍ତା ମିଳିଥାଏ? ପ୍ରଥମେ ଆମେ ପୂର୍ବ ଦିଗରୁ ଆରମ୍ଭ କରିବା। ଘରର ପୂର୍ବ ଦିଗରେ ଆସି ଯଦି କାକ ରାବ କଲା, ତାହେଲେ ଦର୍ଶକବନ୍ଧୁ, ସେଦିନ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ କିଛି ଖୁସି ଖବର ଆସି ପହଞ୍ଚିବ। ଯଦି ଘରର ପଶ୍ଚିମ ଦିଗ ପଟେ ରହି କାକ ରାବ କଲା, ତାହେଲେ ମନେ ରଖିବେ, ସେଦିନ ଆପଣଙ୍କ ପରିବାର ହସ ଖୁସି ରହିବେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ ଖେଳିବ। ଠିକ୍ ସେଇଭଳି ଯଦି ଦକ୍ଷିଣ ଦିଗରେ ବସି ଯଦି କାକ ରାବ କଲା, ତାହେଲେ ସେଦିନ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଘରୁ ବାହାରୁଛନ୍ତି ବା ମନରେ ଭାବିଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ଉତ୍ତର ଦିଗ ପଟେ ବସି ଯଦି କାକ ରାବ କଲା, ତାହେଲେ ଆପଣ ପୂର୍ବର କୌଣସି ଗୋଟେ ଶତ୍ରୁ ସହିତ ଆପଣଙ୍କର କିଛି ବଚସା ହେବାର ଅଛି ବା ତା ସହିତ କିଛି କଥୋପକଥନ ଅଛି। ଠିକ୍ ସେହିଭଳି ପୂର୍ବ ଉତ୍ତର ଯେଉଁ ଐଶାନ୍ୟ କୋଣ ରହିଲା, ସେଇ ଐଶାନ୍ୟ କୋଣରେ ବସି ଯଦି କାକ ରାବ କଲା, ତାହେଲେ ମନେ ରଖିଥିବେ, ସେଦିନ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ କିଛି ଅର୍ଥର ଆଗମନ ହେବ ବା କିଛି ଆପଣ ଅର୍ଥ ଇନକମ୍ କରିବେ। ଯଦି ପୂର୍ବ ଦକ୍ଷିଣ ଯେଉଁ ଆଗ୍ନେୟ କୋଣ ରହିଲା, ସେ ଆଗ୍ନେୟ କୋଣରେ ବସି ଯଦି କାକ ରାବ କଲା, ତାହେଲେ ସେଦିନ ଆପଣ ଟିକେ ସତର୍କ ରହିବେ, କାରଣ ପୂର୍ବ ଶତ୍ରୁତାକୁ ନେଇ କାହା ସହିତ ଆପଣ କିଛି ଝଗଡ଼ା ହୋଇପାରେ। ଠିକ୍ ସେଇଭଳି ଯଦି ପଶ୍ଚିମ ଦକ୍ଷିଣ ଯେଉଁ ନୈଋତ୍ୟ କୋଣ ରହିଲା, ସେଇ କୋଣରେ ବସି ଯଦି କାକ ରାବ କଲା, ତାହେଲେ ଆପଣଙ୍କର ବହୁତ ଦିନ ତଳେ କୌଣସି ଏକ ଅଜଣା ଶତ୍ରୁ ସହିତ ଆପଣଙ୍କର ବଚସା ହେଇଥିଲା ବା ଝଗଡ଼ା ହେଇଥିଲା, ସେଇ ଝଗଡ଼ା ହେବାର ବି କିଛି ସୂଚନା ମିଳୁଛି। ଯଦି ପଶ୍ଚିମ ଉତ୍ତର ଯେଉଁ ବାୟବ୍ୟ ବା ବାୟୁକୋଣ ରହିଲା, ସେଇ କୋଣରେ ବସି ଯଦି କାକ ରାବ କଲା, ତ ମନେ ରଖିଥିବେ, କୌଣସି ପ୍ରକାର ଶତ୍ରୁତା ହେଉ କିମ୍ବା କୌଣସି ଚାକର ବାକର ସହିତ ଆପଣଙ୍କର ଟିକେ କଳିକଜି ହେବାର ଅଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।